ଭାରତର ଯୁବ ଚେସ୍ ଖେଳାଳି ତଥା ଗ୍ରାଣ୍ଡମାଷ୍ଟର ଆର୍ ପ୍ରଜ୍ଞାନନ୍ଦ ଫିଡେ ବିଶ୍ୱକପ୍ର ଫାଇନାଲ୍ରେ ପ୍ରବେଶ କରିଛନ୍ତି। ଆଜରବୈଜାନର ବକୁରେ ଚାଲିଥିବା ଏହି ପ୍ରତିଯୋଗିତାର ସେମିଫାଇନାଲ୍ରେ ପ୍ରଜ୍ଞାନନ୍ଦ ଟାଇବ୍ରେକର୍ରେ 3.5ରୁ 2.5 ସ୍କୋର୍ରେ ଆମେରିକାର ଫାବିଓନ କୋରିଆନଙ୍କୁ ପରାସ୍ତ କରିଛନ୍ତି। ଫାଇନାଲ୍ରେ ପ୍ରଜ୍ଞାନନ୍ଦଙ୍କ ମୁକାବିଲା ବିଶ୍ୱର ଏକ ନମ୍ବର ନରୱେର ମାଗ୍ନସ୍ କାର୍ଲସେନ୍ଙ୍କ ସହିତ ହେବ। ସେମିଫାଇନାଲ୍ ମୁକାବିଲାରେ ଶନିବାର ଓ ରବିବାର ଖେଳାଯାଇଥିବା ଦୁଇଟି ଗେମ୍ ଅମୀମାଂସିତ ରହିଥିଲା। ସୋମବାର ଦୁଇଟି ରାପିଡ୍ ଗେମ୍ ଅମୀମାଂସିତ ରହିବା ପରେ ଟାଇବ୍ରେକର୍ର ପ୍ରଜ୍ଞାନନ୍ଦ 1-0 ଜିତିଥିବାରୁ ତାଙ୍କ ସମ୍ଭାବନା ବଢ଼ିଯାଇଥିଲା। ଚତୁର୍ଥ ରାପିଡ୍ ଗେମ୍ରେ ପ୍ରଜ୍ଞାନନ୍ଦ ଏବଂ ଫେମିଆନ୍ ପଏଣ୍ଟ ବାଣ୍ଟିନେବାରୁ ଭାରତୀୟ ଗ୍ରାଣ୍ଡମାଷ୍ଟରଙ୍କ ଫାଇନାଲ୍ ପ୍ରବେଶ ନିଶ୍ଚିତ ହୋଇଥିଲା। ଏହାଫଳରେ ଗ୍ରାଣ୍ଡମାଷ୍ଟର ବିଶ୍ୱନାଥନ ଆନନ୍ଦଙ୍କ ପରେ ପ୍ରଜ୍ଞାନନ୍ଦ ଦ୍ୱିତୀୟ ଭାରତୀୟ ଭାବେ ଚେସ୍ ବିଶ୍ୱକପ୍ ଫାଇନାଲ୍ରେ ପ୍ରବେଶ କରିଛନ୍ତି। ଏଥିସହିତ ମଧ୍ୟ ସେ କ୍ୟାଣ୍ଡିଡେଟ୍ 2024 ପ୍ରତିଯୋଗିତା ଯୋଗ୍ୟତା ଅର୍ଜନ କରି ସର୍ବକନିଷ୍ଠ ବିଶ୍ୱବିଜେତା ହେବାର ସମ୍ଭାବନା ସୃଷ୍ଟି କରିଛନ୍ତି। ବିକାଶ ପଥରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଏହି ବିକାଶ ପ୍ରକ୍ରିୟାକୁ ଆହୁରି ଆଗେଇ ନେବା ପାଇଁ ଚିତ୍ରକୋଣ୍ଡା ବ୍ଲକରେ 3ଟି ବୃହତ୍ ସେତୁ ନିର୍ମାଣ ହେବ। ଏଥିପାଇଁ 101 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସ୍ୱାଭିମାନ ଅଞ୍ଚଳର 37,000 ଲୋକ ଉପକୃତ ହେବେ। ଗୁରୁପ୍ରିୟା ସେତୁ ନିର୍ମାଣ ପରଠାରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଗମନାଗମନ, ବିଦ୍ୟୁତ୍, ପାନୀୟ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଟେଲି ଯୋଗାଯୋଗ ଆଦି ଅନେକ ମୌଳିକ ସେବା ସୁବିଧାରେ ଉପଲବ୍ଧ ହେଉଛି। ରୂପାନ୍ତର ପ୍ରକ୍ରିୟାରେ ସ୍ୱାଭିମାନ ଅଞ୍ଚଳ ତ୍ୱରିତ ଗତିରେ ଆଗକୁ ବଢ଼ୁଛି। ସ୍ୱାଭିମାନ ଅଞ୍ଚଳର ସାମାଜିକ ଏବଂ ଆର୍ଥିକ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ସେତୁ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। 5G ସଚିବ ଭିକେ ପାଣ୍ଡିଆନ୍ ଗତ ମାର୍ଚ୍ଚ 29 ତାରିଖରେ ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଥିଲେ। ବିଭିନ୍ନ ସ୍ଥାନରେ ଲୋକଙ୍କ ଅନୁରୋଧକୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ ସେତୁ ଯୋଜନାରେ ମଞ୍ଜୁର ହୋଇଥିବା 3ଟି ସେତୁ ମଧ୍ୟରେ ଖଲିଆଗଡ଼ ନାଳ ଉପରେ ଯନ୍ତ୍ରୀଠାରୁ ଢାକପଦର ରାସ୍ତା ପର୍ଯ୍ୟନ୍ତ 111 ମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟିଏ ସେତୁ ନିର୍ମିତ ହେବ। ଏଥିପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହେବ। ଦ୍ୱିତୀୟ ସେତୁଟି କୁମୁଡ଼ାଗୁଡ଼ା ନଦୀ ଉପରେ ଘନବେଡ଼ାଠାରୁ କୋଡ଼ିଗାନ୍ଧି ରାସ୍ତା ପର୍ଯ୍ୟନ୍ତ ନିର୍ମିତ ହେବ। 223 ମିଟର ଦୀର୍ଘ ବିଶିଷ୍ଟ ଏହି ସେତୁ ପାଇଁ 37 କୋଟି ଟଙ୍କା ଖର୍ଚ୍ଚ ହେବ। ତୃତୀୟ ସେତୁଟି ମାଛକୁଣ୍ଡ ନଦୀ ଉପରେ ନିର୍ମିତ ହେବ। ଏହା ବିଷୟଗୁଡ଼ାକୁ ଯନ୍ତ୍ରୀ ପର୍ଯ୍ୟନ୍ତ ଯୋଡ଼ିବ। 372 ମିଟର ଦୀର୍ଘ ଏହି ସେତୁ ପାଇଁ 54 କୋଟି ଟଙ୍କା ଖର୍ଚ୍ଚ ହେବ। ଦୁଇହଜାର 2024 ପାଇଁ ଖଡ୍ଗେଙ୍କ ନୂଆ ଟିମ୍ ପୁନର୍ଗଠିତ ହୋଇଛି। କଂଗ୍ରେସ ୱାର୍କିଂ କମିଟି ସିଡବ୍ଲ୍ୟୁସି ମୋଟ 38 ଜଣିଆ ଟିମ୍ରେ 32 ଜଣ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ଏବଂ 7 ଜଣ ସଦସ୍ୟ ସ୍ୱତନ୍ତ୍ର ଅଛନ୍ତି। ଦୁର୍ଭାଗ୍ୟର କଥା, କଂଗ୍ରେସରେ ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟିରେ ନାହିଁ ଜଣେ ହେଲେ ଓଡ଼ିଶାର ନେତାଙ୍କ ନାଁ ପୁନର୍ଗଠିତ ସିଡବ୍ଲ୍ୟୁସିରେ। ସୋନିଆ ଗାନ୍ଧି, ରାହୁଲ ଗାନ୍ଧି, ପ୍ରିୟଙ୍କା ଗାନ୍ଧି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସହ G23 କୁହାଯାଉଥିବା ଶଶି ଥରୁର୍ ଏବଂ ଆନନ୍ଦ ଶର୍ମା ମଧ୍ୟ ଅଛନ୍ତି। ହେଲେ ଓଡ଼ିଶା କଂଗ୍ରେସର ବରିଷ୍ଠ ତଥା ଅଭିଜ୍ଞ ନେତା ନରସିଂହ ମିଶ୍ର, ନିରଞ୍ଜନ ପଟ୍ଟନାୟକ, ରାମଚନ୍ଦ୍ର ଖୁଣ୍ଟିଆ, ଜୟଦେବ ଜେନା କି ପ୍ରସାଦ ହରିଚନ୍ଦନ କାହାରିକୁ ସ୍ଥାନ ଦିଆଯାଇ ନାହିଁ, ଯାହାକୁ ନେଇ ରାଜ୍ୟ କଂଗ୍ରେସର ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ ସଭାପତି ଶରଦ ପଟ୍ଟନାୟକ କହିଛନ୍ତି ସିଡବ୍ଲ୍ୟୁସିରେ କେବଳ ଭକ୍ତଚରଣ ଦାସ ନିମନ୍ତ୍ରିତ ଅତିଥି ରହିଛନ୍ତି, କିନ୍ତୁ କୌଣସି ନେତା ଥିଲେ ଭଲ ହୋଇଥାନ୍ତା, ଏକଥା ଦଳ ତରଫରୁ ହାଇକମାଣ୍ଡଙ୍କୁ ଅବଗତ କରାଯିବ। ଚଳିତ ବର୍ଷ କେତେକ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏଥିସହ 2024 ହେବ ସାଧାରଣ ନିର୍ବାଚନ, କୁହାଯାଉଛି କି ଏହାକୁ ଦୃଷ୍ଟିରେ ରଖି ବ୍ରାଣ୍ଡ ନ୍ୟୁ ଟିମ୍ ଗଠନ କରିଛନ୍ତି ମଲ୍ଲିକାର୍ଜୁନ ଖଡ୍ଗେ। କିନ୍ତୁ ଏହା ଭିତରେ ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି। ଯଦି ବି ଆଗୁଆ ନିର୍ବାଚନ ନ ହୁଏ ତେବେ 2024 ସାଧାରଣ ନିର୍ବାଚନ ବେଳେ ରାଜ୍ୟରେ ଏକକାଳୀନ ବିଧାନସଭା ଓ ଲୋକସଭା ନିର୍ବାଚନ ହେବ। ଯାହାକୁ ଦୃଷ୍ଟିରେ ରଖି ଓଡ଼ିଶା କଂଗ୍ରେସ ନେତାଙ୍କୁ କମିଟି ରଖିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଓଡ଼ିଶା ପ୍ରତି ଅନ୍ୟାୟ ହୋଇଥିବାରୁ ସେ କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କୁ ଚିଠି ଲେଖିବା ସହ ଭେଟିବେ ବୋଲି କହିଛନ୍ତି ସୁରେଶ। ଏ ପ୍ରସଙ୍ଗରେ ମାତୃଭୂମି ମତ ରଖିଛନ୍ତି ତାରା। ସିଡବ୍ଲ୍ୟୁସିର ପୂର୍ବ ଇତିହାସ ଦେଖିଲେ ରାମଚନ୍ଦ୍ର ଖୁଣ୍ଟିଆ, ଜୟନ୍ତୀ ପଟ୍ଟନାୟକ, ଜାନକବଲ ପଟ୍ଟନାୟକ, ସୁଶୀଲା କିରିଆ ଭଳି ନେତୃତ୍ୱ ସିଡବ୍ଲ୍ୟୁସିରେ ରହି ଆଖିଦୃଶିଆ ଭୂମିକା ନିର୍ବାହ କରିଥିଲେ। ଆଜି 12 ଘଣ୍ଟିଆ ଭୁବନ ବନ୍ଦ। ଭୁବନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ଆବାସ ଦୁର୍ନୀତି, ବିଦ୍ୟୁତ୍ କାଟ ପ୍ରତିବାଦରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ବିଜେପି ପକ୍ଷରୁ ଧାରଣା ବି ଦିଆଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି। ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଛି। 12 ଘଣ୍ଟିଆ ଭୁବନ ବନ୍ଦର ଡାକରା ଦେଇଛି ବିଜେପି ଏବଂ ଭୁବନ ହସ୍ପିଟାଲରେ ଡାକ୍ତର ନିଯୁକ୍ତି, ଆବାସ ଦୁର୍ନୀତି, ବିଦ୍ୟୁତ୍ କାଟ ପ୍ରତିବାଦରେ ବିଜେପି ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6 12 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିଯାଇଛି। ଏବଂ ଅନ୍ୟପକ୍ଷରେ ବିଜେପି ମଧ୍ୟ ଧାରଣା ଦେଇଛି। ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ତରଫରୁ ମଧ୍ୟ ଧାରଣା ଦିଆଯାଇଛି। ପ୍ରତିବାଦ ସେମାନେ କରିଛନ୍ତି
विभिन्न दाबी नहीं प्रतिवाद करिछंती बारघंटिया भुवन बंद मध्य करिछंती एनेक अधिक आलोचना करबा सीधा सळख जबा सहयोगी आशीष को निकट को आशीष वर्तमान स्थिति कोन धारणा रो केमिति कोन आपण देखुछंती प्रतिक्रिया एवं लोक माने केते दूर ग्रहण करिछंती बंद को निहत भाव में देखु बार घंटिया बंद पालन जो भाव में करका छटर जो देखिए तेज आरंभ हो सारी ये रही ढेंकानाल जिला भुवन जो दृश्य आम बर्तमान देखा आम जो निको छक निकट रही ये हूँ मुख्य छक भुवन बजार रि देखिपुर थे बंद रभाव जदि कह तेज संपूर्ण भाव में सफल होटना कौटी जो देखिए तेज जेहेतु पूर्वर मध्य घोषणा कराइला बीजेपी पक्षर जे बार घंटिया बंद पालन होती आज अख छक बंद रही एवं समस्त जो रही शिक्षानुष्ठान भी बंद कर जो रही गाड़ी चलाचल ठूँ नहीं व्यावसायिक प्रतिष्ठान सबकि बंद रही लोक मैंने कौटि ना कौटि जो देखिए तेज किसी मात्रा या समर्थन करण जेहेतु ये रही भुवन मटी हूँ सर्वकनिष्ठ वीर बाजीराव मटी रही एसीआर सर्वबृहत गाँ कहुए भुवन को से दृष्टि देखा गले जो सब दाबी रखिंट जो मैंने बीजेपी जो दाबी रही बार दफा दाबी ताबितर अनेक गुरुत्वपूर्ण प्रसंग रही जमीक हस्पिटाल डाक्तर नहांती एवं जहाँ किसी समय पूर्व आम बास्तव स्थित परखुलु जे हस्पिटाल शह शह लोक लाइन में ढड़ा होती कितु से चिकित्सा सठिक भाव में मिलूना दावी नहीं कि बर्तमान बार घंटिया भुवन बंद डाकरा बीजेपी और बीजेपी कर्मी माने धारणा रे मध्य बसछंती धन्यवाद आशीष आपण खबर पर नजर रखिथांतु। विश्वकप पूर्वरु बड़ टूर्णामेंट में रोहित नेतृत्व में मैदान को ओह्ल भारत ट्वीट कर सूचना देले बीसीसीआई बड़ कथा हेउची केएल राहुल और श्रेयस आयर टीम को प्रत्यावर्तन होपर नुआ मुह भाव ओडीआई टीम एंट्री करछंती ऑलराउंडर तिलक वर्मा अगस्त 30 रु सेप्टेम्बर 17 जाए चलो एशिया कप सेप्टेम्बर 2 रे पाकिस्तान सह मैच खेल टीम घोषणा होता 17 जनिया टीम रही रोहित शर्मा सुमन गिल विराट कोहली श्रेयस अयर केएल राहुल सूर्यकुमार यादव तिलक वर्मा ईशान किशन हार्दिक पांड्या रवींद्र जाडेजा अक्षर पटेल शरदुल ठाकुर जसप्रीत बुमराह मोहम्मद शामी मोहम्मद सिराज कुलदीप यादव एवं प्रसिद्ध कृष्णा एकाथरके तीनोटी विपर्जय आउ विपर्जयर सामना करुछि अमेरिकार कैलिफोर्निया बात्या हिलारी माड़ करथिबा बेले 5.1 तीव्रतार भूमिकंप होइछि दक्षिण कैलिफोर्निया रे भूमिकंप अनुभूत होइछि बात्या परे कैलिफोर्निया को क्लास फ्लडर चेतावनी देइछि पाणिपाग विभाग खानुन और लान पर माड़ी आसुछि हिलारी मेक्सिको और दक्षिण पश्चिम अमेरिकार अधिकांश अंचल क्षतिग्रस्त होइछि मेक्सिको रे मैग्यानेल उपकूल रे सृष्टि होइतला हिलारी कैटेगोरी ए टाइफून होइ मेक्सिको रे बाजा कैलिफोर्निया उपद्वीप आड़क माड़ी आसला लैंडफॉल बेले पवन रे वेग थिला घंटा प्रति 250 किलोमीटर